ନମସ୍କାର, ମୁଁ ଶୁଭ ଦାସ। ଆଉ ଗୋଟେ ଅନୁଭବର କଥା ଆପଣମାନଙ୍କ ସହିତ ବାଣ୍ଟିବାକୁ ଆସିଲି। ଗତକାଲି ରାବଣ ପୋଡ଼ି ଉତ୍ସବ ସବୁଆଡ଼େ ପାଳନ କରାଯାଇଛି, ଆମ ଦେଶ ସାରା ପାଳନ କରାଯାଇଛି। କାରଣ ଏହା ଆମ ପରମ୍ପରାର କଥା, ଏହା ଆମ ସଂସ୍କୃତିର କଥା। ରାବଣ ପୋଡ଼ି ଉତ୍ସବ ପାଳନ ହେବାର ମହତ୍ ଉଦ୍ଦେଶ୍ୟ ହେଉଛି, ଯୁବପିଢ଼ି ମନେ ରଖିବା ଦରକାର ଯେ ଅସତ୍ୟ ଉପରେ ସତ୍ୟର ବିଜୟ ସଦାସର୍ବଦା ହେଇଥାଏ। ତେଣୁକରି ଏ ଅସତ୍ୟ ଉପରେ ଯେଉଁ ସତ୍ୟର ବିଜୟର କଥାକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ରାବଣକୁ ପୋଡ଼ିଥାଉ। ରାବଣର ଭୁଲ କ'ଣ ଥିଲା ନା, ଆମ ସୀତାମାଙ୍କୁ ସେ ହରଣ କରିକି ନେଇଥିଲା। କେବଳ ଗୋଟେ ନାରୀକୁ ସେ ହରଣ କରିଥିଲା ବୋଲି ପ୍ରତିବର୍ଷ ତାର ଦାହ କରାଯାଉଛି ବା ତାକୁ ଜଳାଯାଉଛି। ଆଉ ପ୍ରତିବର୍ଷ ରାବଣ ଜଳା ହେବାର ଉତ୍ସବ ଦେଖିବା ପାଇଁ ଆମ ଦେଶରେ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାର ଲୋକମାନେ ଏକଜୁଟ ହେଇଥାନ୍ତି। ପ୍ରତ୍ୟେକ ସ୍ଥାନରେ ରାବଣ ପୋଡ଼ିର ଉତ୍ସବ ପାଳନ କରାଯାଏ। କିନ୍ତୁ ଲୋକମାନେ ବର୍ତ୍ତମାନ ଯେଉଁ ରାବଣ ପୋଡ଼ି ଉତ୍ସବକୁ ଯାଉଛନ୍ତି, ସେମାନେ ବୁଲିବା ପାଇଁ ଯାଉଛନ୍ତି, ଖାଇବା ପାଇଁ ଯାଉଛନ୍ତି, ଏନ୍ଜୟମେଣ୍ଟ ପାଇଁ ଯାଉଛନ୍ତି। କିନ୍ତୁ ରାବଣ ପୋଡ଼ି ଭିତରେ ହବାର ଯେଉଁ ମୂଳ ତତ୍ତ୍ୱଟାକୁ କେତେଜଣ ଅନୁଭବ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ। ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେଠି ଯେତିକି ମାତ୍ରାରେ ଯୁବପିଢ଼ି ଏକଜୁଟ ହେଉଛନ୍ତି, ରାବଣ ପୋଡ଼ା ଯାଉଛି କାହିଁକି ନା ସେ ଗୋଟେ ନାରୀର ହରଣ କରିଥିଲା ବୋଲି। କିନ୍ତୁ ସେ ସ୍ଥାନରେ ମଧ୍ୟ ନାରୀମାନଙ୍କୁ କମେଣ୍ଟ ମରାଯାଉଛି, ସେ ସ୍ଥାନରେ ମଧ୍ୟ ନାରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରାଯାଉଛି, ସେ ସ୍ଥାନରେ ମଧ୍ୟ ନାରୀମାନଙ୍କୁ ଅସମ୍ମାନ କରାଯାଉଛି। ତ ଯୁବପିଢ଼ି ପାଇଁକି ଆଉ କିଛି ଏମିତି କରିବାର ଅଛି, ଯେଉଁଟାକି ତାଙ୍କୁ ଆହୁରି ଶକ୍ତ ଆଘାତ ଲାଗିବ ବା ତାଙ୍କ ମାନସପଟରେ ଏଇ ଯେଉଁ ଜିନିଷ ସେମାନେ କରୁଛନ୍ତି, ତାହା କରିବା ପୂର୍ବରୁ ସେମାନେ ଆଉଥରେ ଭାବିବେ। ମୋର କହିବାର କଥା ହେଉଛି, ରାବଣ କେବଳ ସୀତା ମାଙ୍କର ହରଣ କରିଥିଲା, କିନ୍ତୁ ଗୋଟେ ନାରୀକୁ ହରଣ କରିବା ଠାରୁ ଆହୁରି 100 ଗୁଣ ଅଧିକା ହେଉଛି ଗୋଟେ ନାରୀର ମୁହଁକୁ ଏସିଡ୍ ପକାଇବା। ଯେଉଁ ବ୍ୟକ୍ତି ଏଇ କାର୍ଯ୍ୟରେ ଲିପ୍ତ ରହିଛି, ସେପରି ବ୍ୟକ୍ତିର ଦାହ କାହିଁକି କରାଯିବ ନାହିଁ? ଯଦି ସେ ଅଞ୍ଚଳରେ, ସେ ବ୍ଲକରେ କିମ୍ବା ସେ ଜିଲ୍ଲାରେ ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିଟିର ପ୍ରତିବର୍ଷ ରାବଣ ପୋଡ଼ି ପରି ତାର ମଧ୍ୟ ଦାହ କରାଯାଆନ୍ତା ପ୍ରତିବର୍ଷ, ତାହେଲେ ସେ ଅଞ୍ଚଳର ଯୁବପିଢ଼ି ଉପରେ ଗୋଟେ ବିଶେଷ ଭାବରେ ପ୍ରଭାବ ପଡ଼ନ୍ତା। ଏ ପିଲାଟି ଏସିଡ୍ ପକାଇଥିଲା ବୋଲି ତାର ପ୍ରତିବର୍ଷ ଦାହ କରାଯାଉଛି। ଏସିଡ୍ ପକାଇବା ଠାରୁ 100 ଗୁଣ ଅଧିକା ହେଉଛି ଗୋଟେ ନାରୀର ବଳାତ୍କାର କରିବା। ଯିଏ ବଳାତ୍କାର କରୁଛି, ସେ ଅଞ୍ଚଳରେ ମଧ୍ୟ ତାର କୁଶପୁତ୍ତଳିକା ଦାହ ପ୍ରତିବର୍ଷ କରାଯାଉ, ଯେମିତି ରାବଣର କରାଯାଉଛି। ତାହେଲେ ସେ ଅଞ୍ଚଳର ପିଲାଙ୍କ ଉପରେ ବା ଆମ ସାରା ରାଜ୍ୟରେ ବା ସାରା ଦେଶରେ ପ୍ରଭାବ ପଡ଼ିବ ଯେ ପିଲାଟି ଏଭଳି କର୍ମ କରିଥିଲା ବୋଲି ତାର ପୁତଳକା ପ୍ରତିବର୍ଷ ଦାହ କରାଯାଉଛି। ଆହୁରି ତାଠାରୁ 100 ଗୁଣ ଅଧିକା ହେଉଛି ଗୋଟେ ନାରୀକୁ ଜାଳିକି ମାରିଦେବା, ଯାହା ଆପଣ କିଛି ଦିନ ତଳେ ରାଜସ୍ଥାନରେ ଦେଖିଲେ। ତ ଏପରି କର୍ମ ଯିଏ କରୁଛି, ତାକୁ ତ ଆଇନ ଅନୁସାରେ ଯାହା ଦଣ୍ଡ ମିଳିବା କଥା ମିଳୁ। କିନ୍ତୁ ଯୁବପିଢ଼ିର ମାନସପଟରେ ଏଭଳି ଅସତ୍ୟ କାର୍ଯ୍ୟ କରୁଥିବା ପିଲାମାନଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେଉ। ସେମାନେ ଯଦି ଭାବୁଥିବେ ବି ଏପରି କାର୍ଯ୍ୟ କରିବା ପାଇଁ, ସେମାନେ କେବେ କରିବା ପାଇଁ ଭାବିବେ ନାହିଁ। ତ ରାବଣକୁ ଯେମିତି ପ୍ରତିବର୍ଷ ଦାହ କରାଯାଉଛି, ଯେଉଁ ଅଞ୍ଚଳରେ ଯେଉଁ ପିଲାଟି ଏଇସବୁ କର୍ମରେ ଲିପ୍ତ ରହୁଛି, ତାର ମଧ୍ୟ ଦାହ ହେବାର ଆବଶ୍ୟକତା ରହିଛି। ତାହେଲେ ମୁଁ ଆଶା କରିବି, ରାବଣ ପୋଡ଼ିକି ବୁଲିଯିବା ପାଇଁକି ପିଲାମାନେ କେବଳ ବର୍ତ୍ତମାନ ଗୋଟେ ପିକନିକ୍ ସ୍ପଟ୍ ଭଳିଆ ବୁଲିବାକୁ ଯାଉଛନ୍ତି, ତା ଭିତରେ ଥିବା ମୂଳ ତତ୍ତ୍ୱକୁ କେତେ ଅନୁଭବ କରୁଛନ୍ତି, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ମୁଁ କହିପାରେ। ତ ଯଦି ରାବଣ କେବଳ ହରଣ କରି ପ୍ରତିବର୍ଷ ପୋଡ଼ା ଯାଉଛି, ତେବେ ଯେଉଁମାନେ ସମାଜରେ ଏଭଳି କାର୍ଯ୍ୟ କରୁଛନ୍ତି, ଏସିଡ୍ ପକାଇବା ହଉ କିମ୍ବା ବଳାତ୍କାର ହଉ କିମ୍ବା ଗୋଟେ ନାରୀକୁ ପୋଡ଼ି ଦେବା ହଉ, ଏପରି କାର୍ଯ୍ୟ ଯିଏ କରୁଛି ତାର କାହିଁ ତାହା ହେବ ନାହିଁ? ମୁଁ ଆଜି ଆପଣଙ୍କ ପାଖରେ ଏ ଜିନିଷଟି ବାଣ୍ଟିଲି। ଯଦି ଆପଣଙ୍କୁ ଅନୁଭବ ହେବ ଯେ ମୁଁ ଠିକ୍ କହୁଛି ବୋଲି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ ଜଣାଇବେ। ରହିଲି, ନମସ୍କାର।